ସ୍ୱାଧୀନତାର 77 ବର୍ଷ ପରେ ବି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛିଲା ପଞ୍ଚାୟତର ଲୁଣିମାଠିଆ ଜଙ୍ଗଲ ଘେରି ଗାଁକୁ ସବୁଦିନିଆ ରାସ୍ତାଟିଏ ନାହିଁ। ବର୍ଷା ଦିନ ଆସିଲେ ଲୁଗାଦୋଳିରେ ଗୁରୁତର ରୋଗୀଙ୍କୁ ବୋହିବା ବ୍ୟତୀତ ଅନ୍ୟ ଉପାୟ ନାହିଁ। 50ରୁ ଉର୍ଦ୍ଧ୍ୱ ଜନଜାତିର ଲୋକ ବସବାସ କରି ଆସୁଥିବା ଏହି ଗ୍ରାମରେ ସେମାନଙ୍କର ମୌଳିକ ସମସ୍ୟାର ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରୁନି। ବାପା ଜେଜେବାପା ଅମଳରୁ ଆମେ ଜଙ୍ଗଲ କାଟି ଦୀର୍ଘ ବର୍ଷ ହେବ ବସବାସ କରି ଆସୁଥିଲେ ମଧ୍ୟ ସ୍ଥାନୀୟ ଜନସାଧାରଣଙ୍କୁ ଏଯାଏଁ ଜଙ୍ଗଲ ଜମି ପଟ୍ଟା ମିଳିନାହିଁ। ସରକାର ଆଦିବାସୀମାନଙ୍କର ବିକାଶ ପାଇଁ ଯୋଜନା ପରେ ଯୋଜନା କରୁଥିବା ବେଳେ ଏହି ଜନଜାତି ପ୍ରତି ସ୍ଥାନୀୟ ପ୍ରଶାସନର ନିଘା ନାହିଁ। ଏନେଇ କେତେ ବଡ଼ ବଡ଼ ସରକାରୀ ବାବୁଙ୍କୁ ଦୁଃଖ ଜଣାଇଲା ପରେ ବି କିଛି ସୁଫଳ ମିଳୁନି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସଭାଗୃହରେ ପୁଲିସ ଓ ପ୍ରଶାସନ ବିଭାଗର ମିଳିତ ଜନଶୁଣାଣି ଚାଲିଥିବା ବେଳେ ଜଣେ ଅଭିଯୋଗକାରୀଙ୍କ ଅଭିଯୋଗ ଶିବିରରେ ସୃଷ୍ଟି କରିଥିଲା ହର୍ଷୋଲ୍ଲାସ। ଦୀର୍ଘ ଦିନ ଧରି ଗାଁକୁ ରାସ୍ତାଟିଏ ନଥିବାରୁ ସଙ୍ଗେ ସଙ୍ଗେ ରାସ୍ତା କରିବାକୁ ଅଡି ବସିଥିଲେ ଅଭିଯୋଗକାରିଣୀ। ଅଧିକାରୀ ଯେତେ ବୁଝାଇଥିଲେ ମଧ୍ୟ ସେ ବୁଝିବାକୁ ନାରାଜ। ଆଜି ରାସ୍ତା ଦିଅ କହି ରାଜନେତାଙ୍କଠାରୁ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କ ଦୋମୁହା ନୀତିକୁ ବଖାଣି ଚାଲିଥିଲେ ଶିବିରରେ। ଶୁଣନ୍ତୁ ଅଭିଯୋଗ ଶୁଣାଣି ଶିବିରରେ କଣ କହୁଛନ୍ତି ଏହି ମାଉସୀ। ମହାକାଳପଡ଼ାରୁ ସୁବାସ ଚାନ୍ଦଙ୍କ ରିପୋର୍ଟ ସୂଚନା।